ନମସ୍କାର, ମୁଁ ନରେଶ ଚନ୍ଦ୍ର ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ସ୍କିଲ୍ ଏନହାନ୍ସରର ଏଇ ପରିବେଶ ମଧ୍ୟକୁ। ଭାଇମାନେ, ଗୋଟେ କଥା ଅଛି ଆମ ହିନ୍ଦୀରେ, ମୁଁ କେଉଁଠି ପଢ଼ିଥିଲି, "जब तय कर लिया ऊंची उड़ान का, तब देखना फिजूल है कद आसमान का।" ଯେତେବେଳେ ତୁମେମାନେ ଚିନ୍ତା କରିନେଲ, ମନରେ ଭାବିନେଲ କି ଆମକୁ ବହୁତ ଉପରକୁ ଯିବାର ଅଛି, ଆମକୁ କିଛି ବଡ଼ କରିବାର ଅଛି, ଜୀବନରେ କିଛି ବଡ଼ ଆଶା, କିଛି ବଡ଼ ଲକ୍ଷ୍ୟ ନେଇକି ଆମର ଜୀବନ ଯାତ୍ରାକୁ ଆଗକୁ ନେବାର ଅଛି, ଆମକୁ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବାର ଅଛି, ତ ସେତେବେଳେ କ'ଣ ହେଉଛି ନା, ଆମକୁ ତ ଜାଣିଛେ, ଆମକୁ ରିସ୍କ ନେବାକୁ ପଡ଼ିବ ଜୀବନରେ। ଯଦି ଆମକୁ କିଛି ବଡ଼ କରିବାର ଅଛି, ଆମକୁ ଜୀବନରେ ରିସ୍କ ନେବାକୁ ପଡ଼ିବ। ଆଜିକା ଡେଟ୍ରେ ତୁମେ ଯଦି ଦେଖ, ଯାହା ବି କିଛି ବଡ଼ ବଡ଼ ସବୁ କାର୍ଯ୍ୟ ସାଧନ ହେଇଛି, ସେଥିପାଇଁ ବହୁତ ବଡ଼ ବଡ଼ ରିସ୍କ ମାନ ନିଆଯାଇଛି ଏବଂ ଯେଉଁମାନେ କରିଛନ୍ତି ସେମାନେ ରିସ୍କ ନେଇଛନ୍ତି। ରିସ୍କ ମାନେ ନୁହଁ କି ଆମେ ପହଁରା ଶିଖିନେ ଏବଂ ପହଁରା ଶିଖିବା ପାଇଁ ଆମେ ରିସ୍କ ନେବା, ଏଇ ନଈ ମଝିକି ଡେଇଁ ପଡ଼ିବା। ରିସ୍କ ମାନେ କଦାଚିତ ସେୟା ନୁହଁ। ରିସ୍କର ମାନେ ହେଉଛି ଆମେ ଭାବିଛନ୍ତି ରିସ୍କ ନେବା, କାଲକୁଲେଟିଭ୍ ରିସ୍କ ନେବା। ସପୋଜ୍ ଆମେ ପହଁରା ଶିଖିନେ, ଆମର ପହଁରା ଶିଖିବାର ଅଛି, ତ ଆମେ କ'ଣ ପହଁରା ଶିଖିବା ଯାଇ ନଈ ମଝି ଡେଇଁ ପଡ଼ିବା କି? ନଈ ମଝି ଡେଇଁଲା ମାନେ ତ ଆମେ ବୁଡ଼ିକି ମରିଯିବା ନା। ଆମେ ଏମିତିଆ ରିସ୍କ ନେବା ଯେଉଁଠି ଆମ ଗୋଡ଼ ପାଉଥିବ। ଯେଉଁ ଗୋଡ଼ ପାଉଥିବ, ଆମେ ସେଠି ପହଁରା ଶିଖିବା। ନଈର ଜଷ୍ଟ ସାଇଡ଼କୁ ଡେଇଁବା, ଯେଉଁଠି ଗୋଡ଼ ପାଉଥିବ ଆମେ ସେଠି ପହଁରିବା। ଯଦି ବି ପହଁରା ନ ପାରିଲେ ଆମ ଗୋଡ଼ ଲାଗୁଛି, ଆମେ ଚାଲି ଚାଲି କୂଳକୁ ପଳେଇ ଆସିବା। ତ କାଲକୁଲେଟିଭ୍ ରିସ୍କ ନେବା। ଆମେ ଯଦି କେବଳ ନଈ ତୁଠରେ ବସି ରହିବା, ପାଣିକି ଡେଇଁବାନି, କହିବା ହେଉନି, ହେଲାନି, ଶିଖିପାରୁନି, ହେବନି, ଏସବୁ କୌଣସି ଗୋଟେ ସମସ୍ୟାର ସମାଧାନ ନୁହଁ। ତେଣୁ ଯଦି ଆମକୁ କିଛି କରିବାର ଅଛି, ଆମେ ଗୋଟେ କିଛି ଲକ୍ଷ୍ୟ ସାଧନ କରିବାକୁ ଚାହୁଁଛେ, କାହାକୁ ଦେଖିଛେ ସିଏ ଆଗକୁ ବଢ଼ିଛି, ଆମେ ମଧ୍ୟ ତା ଭଳି ଆଗକୁ ବଢ଼ିବାକୁ ଚାହୁଁଛେ, ତ ପ୍ରଥମେ ଆମକୁ ଆମ ଜୀବନରେ କ'ଣ କରିବାକୁ ପଡ଼ିବ ନା ରିସ୍କ ନେବାକୁ ପଡ଼ିବ। ରିସ୍କ ନେବାର ଅର୍ଥ ହେଉଛି ତୁମକୁ ଝାସ ଦେବାକୁ ପଡ଼ିବ। ଅଗ୍ନିରେ ଝାସ ଦେବାକୁ ହେବାକୁ ପଡ଼ିବ କି ପାଣିରେ ଡେଇଁବାକୁ ପଡ଼ିବ, ସେ ଯାହା ହେଉନା କାହିଁକି, ଏହା ତୁମକୁ କରିବାକୁ ପଡ଼ିବ, ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ। ତା ଛଡ଼ା ଅନ୍ୟ କିଛି ବାଟ ନାହିଁ। ଆମମାନଙ୍କ ଜୀବନରେ ଆମେ ଯଦି ସେଇଭଳି କୌଣସି ପଦକ୍ଷେପ ନ ନେବା, ତା ଛଡ଼ା ଆମ ପାଖରେ କୌଣସି ବାଟ ନାହିଁ ଆମେ ଲାଇଫ୍ରେ କିଛି ଆଗକୁ ବଢ଼ିବାର। ଆମେ ଖାଲି ଖାଇବା, ପିଇବା, ଘରେ ବସିବା, ଏମିତି ହେଲେ ତ ଆମ ଲାଇଫ୍ର ଡେଭଲପମେଣ୍ଟ ନାହିଁ। ଗୋଟେ ଜଷ୍ଟ ପାରାଲାଲ୍ ଲାଇଫ୍ ମେଣ୍ଟେନ୍ କରିବା। ଯଦି ଆମେ 100 ଜଣଙ୍କ ଭିତରୁ ଅଲଗା ହେବାକୁ ଚାହୁଁଛେ, ତାହେଲେ ଆମକୁ ତ କିଛି କରିବାକୁ ପଡ଼ିବ ନା। ଆମେ ଯଦି କାହା ପାଇଁ କିଛି ନ କରିବା, ଆମେ ଯଦି ଅନ୍ୟମାନଙ୍କ ଠାରୁ, 100 ଜଣଙ୍କ ଠାରୁ କିଛି ଅଲଗା ପ୍ରକାରର କାର୍ଯ୍ୟ ନ କରିବା, ଅନ୍ୟମାନେ ଯାହା କରୁଛନ୍ତି ଆମେ ବି ସେୟା କରିବା, ଅନ୍ୟମାନେ ଡେଲିକେସି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସୋଫିଷ୍ଟିକେଟେଡ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଆମେ ମଧ୍ୟ ତାଙ୍କର ଅଛି ସେ ମେଣ୍ଟେନ୍ କରୁଛନ୍ତି, ଆମର କିଛି ନାହିଁ, ଆମେ କହିବା ଆମେ ନାଇଁ, ଆମେ ସେଇ ଟାଇପ୍ର ମେଣ୍ଟେନ୍ କରିବା। ଦେଖ, ଯେଉଁମାନଙ୍କର ବହୁତ ଅଛି, ତୁମେ ଯଦି ଟାଟା, ବିର୍ଲା, ଅମ୍ବାନୀ ଫମ୍ବାନୀ ପାଖକୁ ଯାଅ, ସେମାନେ ବି ଖଟୁଛନ୍ତି। ଏଇଟା କେବଳ ଆମର ଗୋଟେ ଥଟ୍। ଆମେ ଆମକୁ ଗୋଟେ କମ୍ଫର୍ଟ ଜୋନ୍ରୁ ବାହାରି ପାରୁନେ। ଆମକୁ ଯଦି ନଦୀର ଅନ୍ୟ ପାର୍ଶ୍ୱକୁ ଯିବାର ଅଛି, ଆମକୁ ଏ ପାର୍ଶ୍ୱ ଛାଡ଼ିବାକୁ ପଡ଼ିବ। ଆମେ ଆଜି ଯାଏଁ ବି ଏ ପାର୍ଶ୍ୱକୁ ଛାଡ଼ି ପାରୁନେ ବୋଲି ଆଜି ଆମେ ହଇରାଣ ହେଉଛେ। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା। ତେଣୁକି ଆମକୁ ଆମ କମ୍ଫର୍ଟ ଜୋନ୍ ଛାଡ଼ିବାକୁ ପଡ଼ିବ। କମ୍ଫର୍ଟ ଜୋନ୍ ଛାଡ଼ିବା ଅର୍ଥ ଆମକୁ ଏଫର୍ଟ ଦେବାକୁ ପଡ଼ିବ। ସପୋଜ୍ ତଳେ ଗୋଟେ ପେନ୍ ପଡ଼ିଗଲା, ପେନ୍ଟା ପଡ଼ିଗଲା ଏବଂ ପେନ୍ଟାକୁ ଆମେ ଉଠାଇବାକୁ ଚାହୁଁଛେ ମାନେ ଆମକୁ ତଳକୁ ଲଇଁବାକୁ ପଡ଼ିବ, ଅଣ୍ଟା ଭଙ୍ଗିବାକୁ ପଡ଼ିବ, ଆମକୁ ଏଫର୍ଟ ଦେବାକୁ ପଡ଼ିବ। ସବୁ ଜିନିଷ ସେଇଭଳିଆ। ଆମେ ଯଦି କୌଣସି କାମରେ ଏଫର୍ଟ ନ ଦେବା, ତାହେଲେ କେମିତି ହେବ? ଆମେ ତ ମାନେ ଆଶା ରଖୁଛେ ଆକାଶରେ ଉଡ଼ିବାର, କିନ୍ତୁ ତା ପୂର୍ବରୁ ମାପି ଦେଉଛି, ମା ଆକାଶ କେତେ ହାଇଟ୍, କ'ଣ ହେବ, କାଳେ ଗଳି ପଡ଼ି ମରିଯିବି। ଯେତେବେଳେ ତୁମେ ଆକାଶରେ ଉଡ଼ିବାକୁ ଚେଷ୍ଟା କରୁଛ, ତୁମେ ହାଇଟ୍ ମାପିବା ଦରକାର ନାହିଁ। ଉଡ଼ିବା ଚିନ୍ତାଧାରା ରଖ, କେମିତି ଉଡ଼ିବି, କ'ଣ କଲେ ଉଡ଼ିବି, କ'ଣ କଲେ ମୁଁ ସୁରୁଖୁରୁରେ ଉଡ଼ିପାରିବି ଏବଂ ମୁଁ ମଧ୍ୟ ସୁରକ୍ଷିତ ରହିପାରିବି, ଏସବୁ ଜିନିଷ ଆମକୁ ହିଁ ଭାବିବାକୁ ପଡ଼ିବ। ଆମ ପାଇଁ କେହି ଭାବିବେନି। ଆମ ଭିତରେ ସବୁକିଛି ଅଛି। ଆମକୁ ନିଜକୁ ନିଜେ ନିଜ କ୍ୱାଲିଟି, ନିଜ କାପାସିଟି, କାପାବିଲିଟିକୁ ଖୋଜିକି ବାହାର କରିବାକୁ ପଡ଼ିବ। ଧନ୍ୟବାଦ।